କେନ୍ଦୁଝର ଜିଲ୍ଲାର ଘଟଗାଁ ରେଞ୍ଜ ଓ ଢେଙ୍କିକୁଟ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବାରାହାଟିପୁରା ନିକଟରେ ଏକ ଶାଳଗଣ୍ଡି ବୁଝେଇ ପିକଅପ୍ ଗାଡ଼ିକୁ ପାଟଣା ଫରେଷ୍ଟ ବିଭାଗ ଓ ଘଟଗାଁ ଫରେଷ୍ଟ ବିଭାଗ ସହାୟତାରେ ଜବତ କରାଯାଇଛି। ତେବେ ଜବତ ପିକଅପ୍ ଗାଡ଼ିରେ ଥିବା ଶାଳଗଣ୍ଡିର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ସୂଚନା ମିଳିଛି। ତେଣୁ ଗାଡ଼ି ଓ ଶାଳଗଣ୍ଡିକୁ ଜବତ କରାଯାଇ ଘଟଗାଁ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ରଖାଯାଇଛି। ସୂଚନାଯୋଗ୍ୟ ଯେ ଏସ୍ସିଏଏଫ୍ ଘନଶ୍ୟାମ ମହାନ୍ତଙ୍କ ନେତୃତ୍ୱରେ ଏକ ସପ୍ତାହ ମଧ୍ୟରେ 4ଟି କାଠ ବୁଝେଇ ଗାଡ଼ି ଜବତ କରାଯାଇଥିବାର ସୂଚନା ମିଳିଛି। ଏବେ ସକାଳେ 9ଟା ବେଳକୁ ସେ ସାନ୍ତରାପୁରକୁ ଗୋଟେ ଗାଡ଼ି ଯାଉଥିଲା, ଜେନୁଇନ୍ ପିକଅପ୍ ଜେନୁଇନ୍ଟା। ତାକୁ ଆମେ ଏମିତି ନର୍ମାଲ ଡ୍ୟୁଟିରେ ଯାଉଥିଲୁ, ଆମକୁ ଦେଖି ଗାଡ଼ିଟି ପଳେଇଗଲା ରୋଡ଼ ସାଇଡ଼କି, ବାରାଟିପିରା ପାଖରେ ପଶିଗଲା ସେ ବୁଢ଼ୀଖଣ ସାଇଡ଼କୁ। ତେଣୁ ଆମେ ସନ୍ଦେହ କଲୁ ଗାଡ଼ି କାହିଁକି ପଳେଇଗଲା ବୋଲି। ଗଲାବେଳକୁ ସେ କିଛି ବାଟ ଗଲା ପରେ ଛାଡ଼ି ଦେଇକି ଦୌଡ଼ି ପଳେଇଗଲେ ଦୁଇ ଜଣ ଲୋକ। ଗାଡ଼ିରେ ଶାଳ କାଠ ଗୁଡ଼ାକ ଲୋଡ଼େଇକି ଅଛି, ଗଣ୍ଡି ଯାକ ୱାର୍ 11A 3608 ଗାଡ଼ିର ନମ୍ବରଟା ଅଛି। ଗାଡ଼ିଟାକୁ ଆମେ ଯାହା ଦେଖିଲୁ ତାକୁ ଏବେ ବାହାନରେ ମାରିକି ଆପ୍ଲିକେସନରେ, ଗାଡ଼ିଟାର ମାଲିକ ହେଉଛନ୍ତି ଶେଖ ଆକବର, ତାଙ୍କ ଘର ରାଇରଙ୍ଗପୁର ପାଖରେ ବୋଲିକିରି ଜଣାପଡ଼ୁଛି। କିନ୍ତୁ ଆମେ ଲୋକାଲ ଯାହା ଖବର ପାଇଲୁ, ଗାଡ଼ିଟି ସାନ୍ତରପୁର ଗାଁର ଜଣେ ଲୋକ ସେଥିରେ ବସିଥିଲେ, ଯିଏକି ଗାଡ଼ି ଚଲାଉଥିଲେ। ମାନେ ଆମେ ଯେଉଁ ସିଜ୍ କରିଥିଲୁ ସେ କର୍ତ୍ତାକଳ ଉପରେ ସେତେବେଳେ ଆମେ ଟାର୍ଗେଟ୍ କରିଥିଲୁ। କର୍ତ୍ତାକଳ ଗଲାପରେ ତାଙ୍କ ସେଠି ଏବେ କର୍ତ୍ତାକଳ ଚାଲୁନାହିଁ, ଚୋର ବେପାର ଚାଲିବାର ଖବର ଆମ ପାଖରେ ଅଛି। ଆମେ ତାକୁ ଗାଡ଼ି ବି ରେଗୁଲାର ଧରୁଛୁ। କାଠ ଗୁଡ଼ାକ ପ୍ରାୟ ଏବେ 2 ଦିନ ତଳେ ଆମେ ସାନ୍ତରପୁରକୁ ଆସୁଥିବାର 3 ଗୋଟି ଗାଡ଼ି ଗୋଟେ ଦିନ ଧରିଲୁ, ଯେଉଁଟାକି ଆସୁଥିଲା 2ଟା ଗାଡ଼ି ଆସୁଥିଲା ନୂଆମୁଣ୍ଡି ଝାଡ଼ଖଣ୍ଡରୁ ଆସୁଥିଲା, ଆଉ ଗୋଟେ ଗାଡ଼ି ଆସୁଥିଲା ବଣେଇରୁ ଆସୁଥିଲା କାଠ। ତାକୁ ଆମେ ସିଜ୍ କରିଛୁ, ସେଥିରେ ବି ସାନ୍ତରପୁର ଲୋକ ହିଁ ଆଣୁଥିଲେ। ସେମାନେ ବାହାରୁ ସାଇଜେସ୍ ଗୁଡ଼ାକ ଆଣୁଛନ୍ତି, ଆଣିକି ଗାଁରେ ଟ୍ରାଞ୍ଜିଟ୍ ହିସାବରେ ରଖିକି ତାକୁ ସେମାନେ ନେଉଛନ୍ତି, ଖବର ଆମ ପାଖରେ ଅଛି। ଆମେ ବି ରୀତିମତ ତା'ପରେ ଚଳକୁ ଜାରି ରଖିଛୁ। ତେଣୁ ଆମେ କେସ୍ କରୁଛୁ, ଗାଡ଼ି ସିଜର୍ କରୁଛୁ, ଆଉ ଏଇଟାକୁ ବନ୍ଦ କରିବା ପାଇଁ ଆମେ ଯାହା ବି ପଦକ୍ଷେପ ନେବା କଥା ଆମେ ଏହାପରେ ନେବୁ। ଯଦି ନ ହେଲା ତାହେଲେ ଆମେ ଗାଁରେ ପୁନର୍ବାର ରେଡ୍ କରୁ, ଯଦି ସେମିତି ଆମେ ଠିକ୍ ଖବର ପାଇବୁ ତାହେଲେ ଆମେ ପୁଣି ଆଉ ଥରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ।